ତୁଳସୀ ଗଣନାଟ୍ୟ ଜୋରନ୍ଦା ଢେଙ୍କାନାଳ। ପଞ୍ଚମ ରଜନୀ ଆଜିର ନାଟକ ହାତ ଛାଡ଼ିବୁନି ଅଧା ବାଟରେ। ଧଉଳି ଗଣନାଟ୍ୟ ତମଣ୍ଡ ଭୁବନେଶ୍ୱର। ପ୍ରଥମ ରଜନୀ ଆଜିର ନାଟକ କହ୍ନେଇ ରଜା ମୋ ବାଇଦ ବଜା। ପାର୍ବତୀ ଗଣନାଟ୍ୟ ବୀରାମହାରାଜପୁର ସୋନପୁର। ପ୍ରଥମ ରଜନୀ ଆଜିର ନାଟକ ବାପା ଯାଇଛନ୍ତି ପୁରୀ। କଳିଙ୍ଗ ଗଣନାଟ୍ୟ ଫୁଲବାଣୀ ଟାଉନ। ଶେଷ ରାତି ଆଜିର ନାଟକ ରଜା ଝିଅ ତୁମେ କ'ଣ କଲ। ଶିବାନୀ ଗଣନାଟ୍ୟ ମାଣିଆବନ୍ଧ ନରସିଂହପୁର ଆଠଗଡ଼। ପ୍ରଥମ ରଜନୀ ଆଜିର ନାଟକ ସଜନୀ ତୋ ବାଟ ରହିଛି ଚାହିଁ। ରାଜଧାନୀ ଅପେରା ପିମ୍ପୁଡ଼ିଆ କୁହିକା ସୁକିନ୍ଦା। ଚତୁର୍ଥ ରଜନୀ ଆଜିର ନାଟକ ତୋତେ 17କୁ ମୋତେ 18। ଯାତ୍ରା ଇନ୍ଦ୍ରଭୁବନ ରାଜଆଗଲପୁର ଡୁଙ୍ଗୁରିପାଲି। ଦ୍ୱିତୀୟ ରଜନୀ ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ।